ପ୍ରିୟ ବନ୍ଧୁ ନମସ୍କାର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ୍ ଚର୍ଚ୍ଚ ଭୁବନେଶ୍ୱର ଆନୁକୂଲ୍ୟରେ ନିୟମିତ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ପ୍ରାତ ଜ୍ୟୋତି ଏହି ପ୍ରାତଜ୍ୟୋତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି ଆତ୍ମିକ ଭାବରେ ବୃଦ୍ଧି ପାଉଛନ୍ତି ଆମେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ ଆପଣମାନଙ୍କ ମଧ୍ୟରୁ ଅନେକ ଆମମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ମତାମତ ଦେଇଛନ୍ତି ଆମମାନେ ସେମାନଙ୍କ ନିକଟରେ ଧନ୍ୟବାଦ ଅଟୁ ଆପଣ ମଧ୍ୟ ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଦେଇପାରିବେ ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ସାହାଯ୍ୟ କରେ ପ୍ରଭୁ ଆପଣଙ୍କୁ ଏଇ କାର୍ଯ୍ୟରେ ସାହାଯ୍ୟ କରନ୍ତୁ ଆଶୀର୍ବାଦ କରନ୍ତୁ ପୁଣି ବିଶେଷ ଆମମାନଙ୍କର ଅନୁରୋଧ ଆପଣଙ୍କ ନିକଟରେ ଆପଣ ଏକାକୀ ଏଥିର ଆନନ୍ଦର ଉପଭୋଗ କରନ୍ତୁ ନାହିଁ ଆପଣ ଅନ୍ୟମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରନ୍ତୁ ଆପଣଙ୍କର ବନ୍ଧୁମାନେ ଅଛନ୍ତି ଯେଉଁମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେବେ ସେମାନଙ୍କ ପାଇଁ ଆପଣ ଆଶୀର୍ବାଦର କାରଣ ହୁଅନ୍ତୁ ଏହି କାର୍ଯ୍ୟକ୍ରମକୁ ସେମାନଙ୍କ ନିକଟରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ପ୍ରିୟ ବନ୍ଧୁ ଆମେମାନେ ଆଜି ସେଇ ପ୍ରସଙ୍ଗରେ ଆହୁରି ଆଗକୁ ବଢ଼ିବା ଯେ ପିଲାମାନଙ୍କୁ କି ପ୍ରକାର ଭାବରେ ଆମମାନେ ପ୍ରତିପାଳନ କରିବା ଈଶ୍ୱରଙ୍କର ବାକ୍ୟରେ ଆମମାନଙ୍କୁ ପରାମର୍ଶ ଦିଆଯାଇଛି ସେମାନଙ୍କୁ ବିରକ୍ତ କର ନାହିଁ ବରଂ ପ୍ରଭୁ ବିଷୟ ଏକ ଭୟର ଶିକ୍ଷା ଦେଇ ସେମାନଙ୍କୁ ପ୍ରେମରେ ପ୍ରତିପାଳନ କର ପ୍ରିୟ ବନ୍ଧୁ ପିଲାମାନଙ୍କୁ ଲାଳନ ପାଳନ କରିବା ବାପା ମାଆଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ ସେମାନେ କେବଳ ଖାଇବାକୁ ଦିଅନ୍ତି ପିଇବାକୁ ଦିଅନ୍ତି ଆପଣ ଆପଣଙ୍କର ପିଲାଙ୍କ ପାଇଁ ଆଉ ଖାଇବା ପିଇବାକୁ ଦେଲେ লুগা পটা দে পিঁধা তাঁকর পাঠ বহি স্কুল স্কুলের ভর্তি করাইলে টিউশন কু নে স্কুলকু নিয়ে কি ছাড়লে আনলে এসব এ সবু দরকার কিন্তু খালি সেটি কি যথেষ্ট নুহে সেই পিলা মানে জনে ব্যক্তি অটেন ছোটবেলু সে কি প্রকার ব্যক্তি পরিণত হওয়া যাও সে স্বভাব কি প্রকার হব সেমান চরিত্র কি প্রকার হব সেমানে কেউ সব অভ্যাস দ্বারা প্রভাবিত হেবে এবং কেউ সব অভ্যাস কু আপনার করে অনেক সময় আপনার অজ্ঞাত সারে আপনার জান মাত্র পিলা তাহা নিজর করে সারিথি সেই অভ্যাসে বড়ুথে সে আমতর্ক হওয়া হব ମନୋଯୋଗ କରିବାକୁ ହେବ ସେଇଥିପାଇଁ ହିଁ ପ୍ରଭୁ ଆମମାନଙ୍କୁ ତାହାଙ୍କ ବାକ୍ୟରେ ଏଇ ପରାମର୍ଶ ଦେଇଛନ୍ତି ଏଇ ଉପଦେଶ ଦେଇଛନ୍ତି କହିବାକୁ ଗଲେ ଏଇ ଆଦେଶ ଦେଇଛନ୍ତି ସେଥିରେ କ'ଣ ଲେଖା ଅଛି ସେଥିରେ ଲେଖାଯାଉଛି ହେ ପିତାମାତେ ଲେଖା ହେଉଛି ହେ ପିତାମାନେ ମାମାନେ ମଧ୍ୟ ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର ସେମାନଙ୍କର ପ୍ରତିପାଳନ କର ସେମାନଙ୍କୁ ଶିକ୍ଷାଅ ପ୍ରଭୁଙ୍କର ଭୟ ଏବଂ ପ୍ରଭୁଙ୍କର ଶିକ୍ଷା ଯେହେତୁ ସନ୍ତାନଗଣ ସଦା ପ୍ରଭୁଙ୍କର ଦତ୍ତ ଅଧିକାର ଏବଂ ଦତ୍ତ ପୁରସ୍କାର ଅଟନ୍ତି ଅତଏବ ଈଶ୍ୱର ସେମାନଙ୍କ ବିଷୟରେ ମନୋଯୋଗ କରନ୍ତି ସେ ଆପଣଙ୍କୁ ଯେତିକି ମୂଲ୍ୟବାନ ମନେ କରନ୍ତି ଆପଣଙ୍କର ସେ କୁନି ପୁଅ ଝିଅଙ୍କୁ ମଧ୍ୟ ସେତିକି ମୂଲ୍ୟବାନ ମନେ କରନ୍ତି ସେ ସମସ୍ତ ମନୁଷ୍ୟକୁ ସମାନ ଭାବରେ ମୂଲ୍ୟବାନ ମନେ କରନ୍ତି ସେଥିପାଇଁ ତ ସେ ଆପଣାର ପ୍ରାଣ ଆମ ସମସ୍ତଙ୍କ ପାଇଁ ଦେଇକି ଆମମାନଙ୍କୁ ପ୍ରେମ କରିଅଛନ୍ତି ତେବେ ପ୍ରିୟମାନେ আমরা পিলা মান মূল্য আজ আমি সে ছোট ভাবে দেখুছু ছোট বলে মনে করু কিন্তু জাঁতি কি দিনে সে বহু বড় হওয়া যাও যে আপনার পরিবার পিলা মানুষ কে জনে হয় আশর জন বিশিষ্ট নেতা হব জনে বিশিষ্ট বৈজ্ঞানিক হ'ব কি জে বিশিষ্ট ডাক্তৰ কিঞ্জিনিয় হ'ব কি আও কণ কণ সেই কৰি পাৰিব যা দেৰ নিমন্তে সমাজৰ নিমন্তে গোটেই আশীৰ্বাদৰ কাৰণ সেই যাব সেই পিলাটি আপোনাৰৰে বৰ্তমান অঁ কিন্তু আপোনাৰ এই বিষয়ে জানা কি বিষয় চিন্তা কৰি নাহি সেইপাই আপোনাৰ আপে আপে বঢ়িবা আও সেই আপে আপে বঢ়িলে কণ হু মতে কহা দৰকাৰ নাই ଆପଣଙ୍କର ବାରି ବଗିଚା ଯଦି ଅଛି କିମ୍ବା ଫୁଲକୁଣ୍ଡ ବି ଅଛି ଆପଣଙ୍କର ସେ ଫୁଲକୁଣ୍ଡ କିମ୍ବା ବାରି ବଗିଚାର ମାଟିକୁ ଛାଡ଼ି ଦିଅନ୍ତୁ ଗୋଟିଏ ବର୍ଷ କିଛି କରନ୍ତୁ ନାହିଁ ଆପେ ଆପେ ବଢ଼ିବାକୁ ଛାଡ଼ି ଦିଅନ୍ତୁ ଆପେ ଆପେ କ'ଣ ସବୁ ବଢ଼ିବ ଆପଣ ନିଜେ ଜାଣନ୍ତି ଗୋଟିଏ ଛୋଟ କୁଣ୍ଡ ଯେଉଁଠି ଫୁଲ ଗଛଟି ଲଗାଇଛନ୍ତି କିନ୍ତୁ ସେଇଠି ଆପେ ଆପେ ତାକୁ ବଢ଼ିବା ପାଇଁ ଛାଡ଼ି ଦେଇଛନ୍ତି ତାର ଯତ୍ନ ନେଉନାହାନ୍ତି তহ'লে সেই কণ বঢ়িব ঘাঁচ নানা প্ৰকাৰ অদৰকাৰী বিষয় চব বঢ়িব বৰ্ষে পৰ্যন্ত ছাডিদেলে তাহ এমি বঢ়ি যাব যে তাক উপাডিবা কষ্টকৰ হ'ব পিলা মানৰ অৱস্থা সেই প্ৰকাৰ সেই গোটেই উদ্যান সদৃশ আপনি যদি আপে আপে পাইন ছাড়ি দবা। তাহলে এই জগতরে অনেক বিষয় অ্যাহ সেমানকু সহজে অক্তিয়ার করে নব সহজরে প্রভাবিত করব সহজে সেই আড়া নব আউ সেমানে সেই অবস্থারে সেই অভ্যাস বড়বে গোটে সময় আসব যে সময় আপনার সে বদলাই যেতে চেষ্টা করবে যেতে পরামর্শ দেবে যেতে শিক্ষা দেবে সেতবে কাম দেব না কারণ গোটে কলিয়া মাটি শুখিগলাপরে তা আউথরে গোটে ভিন্ন আকার দিয়া পারে না সে কোমল থাউ থাও তাবে যে রূপ দেবে যে ছাঞ্চে ঢাড়িবে সে অনুসারে তাহা তেয়ারি হব পিলা মান জীবন সে প্রকার অটে সেই সে প্ৰেমৰে প্ৰভুষক ভয়ে প্ৰভুকৰ শিক্ষাৰে সু শিক্ষিতাৰ আৱশ্যক অটে বা ভাৱেৰে খালী পাঠ পঢ়াইদে যথেষ্ট নুহেচৰ চৰিত্ৰ কি প্ৰকাৰ স্থবাৰ কি প্ৰকাৰ ভাৱভংগী কি প্ৰকাৰ মনোনীত কৰি যোন মাৰ্গৰে চালিব

ଆଉ ସେ ଭଦ୍ର ବ୍ୟକ୍ତି ଉତ୍ତର ଦେଲେ ସେ ପିଲାଟି ଜନ୍ମ ହେବାର କୋଡ଼ିଏ ବର୍ଷ ପୂର୍ବରୁ ପିଲାଟି ଜନ୍ମ ହେବାର କୋଡ଼ିଏ ବର୍ଷ ବା ପଚିଶ ବର୍ଷ ପୂର୍ବରୁ ତାମାନେ ଯେଉଁ ମାଆ ଏବଂ ବାପା ସେମାନେ ବାପା ମାଆ ହେବାର ଦାୟିତ୍ୱ ପାଉଛନ୍ତି ବାପା ମା' ହେବାର ଯୋଗ୍ୟ ହେଉଛନ୍ତି ସେମାନେ ଯେତେବେଳେ କୁନି ଛୁଆ ଥିଲେ ସେଇ ସମୟଠାରୁ ସେମାନଙ୍କୁ ତାଲିମ ନେବାକୁ ହେବ ସେଇ ସମୟଠାରୁ ସେମାନଙ୍କୁ ଶିଖିବାକୁ ହେବ ଅର୍ଥାତ୍ ସେମାନଙ୍କର ପିତାମାତା ସେମାନଙ୍କୁ ଯଦି ଶିଖାଇଥିବେ ତାହେଲେ ଏମାନେ ନିଜର ପିଲାମାନଙ୍କୁ ମଧ୍ୟ ସେ ଅନୁସାରେ ଶିଖାଇ ପାରିବେ ସେଇଥିପାଇଁ ପ୍ରିୟମାନେ ପିତାମାତାର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ପିଲାମାନଙ୍କର ଯତ୍ନ ନେଇ ପ୍ରତିପାଳନ କରିବା ସେମାନଙ୍କୁ ପ୍ରଭୁରେ ବଢ଼େଇବା ଯେଉଁ ଈଶ୍ୱର ସେମାନଙ୍କୁ ଗଢ଼ିଛନ୍ତି ସୃଷ୍ଟି କରିଛନ୍ତି ତାଙ୍କର ଏକ ମହତ୍ଵର ଉଦ୍ଦେଶ୍ୟ ଅଛି ଏକ ଯୋଜନା ଅଛି ଏକ ପରିକଳ୍ପନା ଅଛି ସେଇଟାକୁ ବୁଝନ୍ତୁ ଏବଂ ସେ ଅନୁସାରେ ପିଲାମାନଙ୍କୁ ବଢ଼ିବାରେ ସହାୟକ ହୁଅନ୍ତୁ ବିରକ୍ତିର କାରଣ ହୁଅନ୍ତୁ ନାହିଁ ସେମାନଙ୍କୁ ବିରକ୍ତ କରନ୍ତୁ ନାହିଁ ପ୍ରେମରେ ଧୈର୍ଯ୍ୟ ଧରି ସେମାନଙ୍କୁ ପ୍ରତିପାଳନ କରନ୍ତୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଧନ୍ୟବାଦ